ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନ ରଞ୍ଜନ। ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା'ଫଳରେ ଆମର ଯାହା ରିସେଣ୍ଟ ଅପଡ଼େଟ୍ ଆସିବ ଆପଣମାନେ ସବୁ ପାଇପାରିବେ, ଗୋଟିଏ ମଧ୍ୟ ମିସ୍ କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ପ୍ରାଇଭେଟ୍ ୟୁନିଭର୍ସିଟି ଏକ୍ଜାମିନେସନ୍ ସେଲ୍, ଆପଣଙ୍କର ଜ୍ୟୋତି ବିହାର ଆଡ଼ମିସନ୍ର। ସେମାନେ ଏଇଠି ଆପଣ ଦେଖିପାରୁଥିବେ, ସରି ଟିକେ ଡିଷ୍ଟର୍ବାନ୍ସ ହୋଇଗଲା। ଏଇଟା ହେଉଛି ଆପଣଙ୍କର ଦେଖିପାରୁଥିବେ 12/8 ନୋଟିସ୍ ଆସିଛି, ଆଡ଼ମିସନ୍ ଓପନ୍ ଫର୍ ୟୁ ଜି ପି ଜି କୋର୍ସେସ୍ ଫ୍ରମ୍ 16/8 ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ, ମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର। ସେମାନେ ଇନଭାଇଟ୍ କରୁଛନ୍ତି ପି ଜି ଆଉ ୟୁ ଜି କୋର୍ସେସ୍ ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡର୍। ଏଇଟା ହେଉଛି ଆପଣଙ୍କର ୟୁ ଜି କୋର୍ସ କୁଡ଼ା କୁଡ଼ା ନେଉଛନ୍ତି ଆପଣଙ୍କର ବିଏ ଆଉ ବିକମ୍ରେ ଯେତେ ଅନର୍ସ ଅଛି। ପି ଜି କୋର୍ସରେ ଆପଣମାନେ ଦେଖିପାରିବେ କମର୍ସ, ଇକୋନୋମିକ୍ସ, ଇଂଲିଶ, ହିନ୍ଦୀ, ହିଷ୍ଟ୍ରୀ, IRPM, LLM, ମ୍ୟାଥମେଟିକ୍ସ, ଓଡ଼ିଆ, ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସ, ପବ୍ଲିକ ଆଡ଼ମିନିଷ୍ଟ୍ରେସନ୍, ସାଂସ୍କ୍ରିଟ୍। ସିଲେକ୍ସନ୍ ଅନଲାଇନ୍ ଲାଷ୍ଟ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 30 ସେପ୍ଟେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କୁ ଏଇଥିରେ ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ଆପ୍ଲାଏ କରିକି ଡିଟେଲ୍ସ ଏ ବିଷୟରେ ବୁଝିପାରିବେ। ଏଇଟା ମଧ୍ୟ ଆସିଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ଆଡ଼ମିସନ୍ ବୁଲେଟିନ୍ 22/23 ଆପଣମାନେ ଦେଖିପାରୁଥିବେ। ଅନଲାଇନ୍ ଆପ୍ଲିକେସନ୍ ଲେଖିଛନ୍ତି ଆର୍ ଇନଭାଇଟେଡ୍ କୋକୋ ବ୍ରାଞ୍ଚ ପାଇଁ ଆପଣଙ୍କର ମାଷ୍ଟର୍ ଇନ୍ ପରଫର୍ମିଂ ଆର୍ଟ୍ସ ରେଗୁଲାର ଏକ୍ଜିକ୍ୟୁଟିଭ୍ MBA ସେଲ୍ଫ ଫାଇନାନ୍ସିଂ, ଇଣ୍ଟିଗ୍ରେଟେଡ୍ MBD MED ସେଲ୍ଫ ଫାଇନାନ୍ସିଂ, ଏନ୍ଟେକ୍ ଏନ୍ଭାରମେଣ୍ଟାଲ ସାଇନ୍ସ ସେଲ୍ଫ ଫାଇନାନ୍ସିଂ, MSc ଫୁଡ୍ ସାଇନ୍ସ, MSc ବାୟୋ ଇନଫର୍ମେଟିକ୍ସ ସେଲ୍ଫ ଫାଇନାନ୍ସିଂ। ଏଥିପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଏଣ୍ଟ୍ରାନ୍ସ ଟେଷ୍ଟର ସିଡ୍ୟୁଲ୍ ମଧ୍ୟ ଆସି ଚାଲିଛି। ଇଣ୍ଟିଗ୍ରେଟେଡ୍ ବିଡ଼୍ରେ ଆପଣଙ୍କର 29 ଟାଇମିଂ ମଧ୍ୟ ଦେଇଛନ୍ତି, ମାଷ୍ଟର୍ ପରଫର୍ମିଂ ଏଗୁଡ଼ାକ ବି, ଏକ୍ଜିକ୍ୟୁଟିଭ୍ MBAର 29 ବି ଅଛି, MSc ଫୁଡ୍ ସାଇନ୍ସ 30 ଅଛି। ଏଗୁଡ଼ାକ ଆପଣଙ୍କର 30 ତାରିଖ ଆଉ 29 ତାରିଖରେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଆପଣଙ୍କର ଟାଇମ୍। ଆପ୍ଲାଏ କେମିତି କରିବେ ଆପଣଙ୍କର, ଏଇଥିପାଇଁ ଆପ୍ଲିକେସନ୍ର ଡେଟ୍ ହେଉଛି 27 ତାରିଖରୁ ଷ୍ଟାର୍ଟ ହୋଇଗଲାଣି ଆପଣଙ୍କର, 20 ତାରିଖ ଲାଷ୍ଟ ଡେଟ୍, ଆଉ ଅଛି ମାତ୍ର 7-8 ଦିନ। ଆପଣ ଯଦି ଆପ୍ଲାଏ କରିନାହାନ୍ତି କରିନିଅନ୍ତୁ, ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କୁ ୟୁନିଭର୍ସିଟି ୱେବସାଇଟ୍ରେ ଯାଇକି ଏଠି ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ ନେଇକି ଆପ୍ଲାଏ କରିବାକୁ ପଡିବ। ଆଉ ଏଥିପାଇଁ ଆପଣଙ୍କୁ 750 ଟଙ୍କା ଦିଆଯିବ ଆପଣଙ୍କର, କ'ଣ କି ସେ ଆପ୍ଲିକେସନ୍ ଫିସ୍ 750 ଟଙ୍କା ଆପଣ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ରେ ଦେଇପାରିବେ। ଏଇଟା ହେଉଛି ତା'ର ପ୍ରୋସିଜର୍, ୱେବସାଇଟ୍କୁ ଆପଣ ଯେଉଁ ଅନଲାଇନ୍ ଆସିବେ ଭିଜିଟ୍ କରିକି ଆପଣ ସେଠି ପେମେଣ୍ଟ କରିପାରିବେ। ତା'ପରେ କ'ଣ, ହଁ ଆପଣ ଯେତେବେଳେ ସବମିଟ୍ କରିସାରିଲା ପରେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବେ, ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣ ଡକୁମେଣ୍ଟ ଯାହା ଲାଗିବ ଡକୁମେଣ୍ଟ ନେଇକି ସବୁ ଏଇ ଆଡ୍ରେସ୍ରେ ପଠାଇବେ ଆପଣଙ୍କୁ କୋର୍ସ କୋଡ଼ିନେଟର୍, ଏଠିକି ଲେଖିକି ସମ୍ବଲପୁର ଜ୍ୟୋତି ବିହାର ବିଏଲ୍ଓ, ଏଠି ଅନୁସାରେ ଆପଣ ପୋଷ୍ଟ କରିବେ କ'ଣ କ'ଣ। ତା ସହିତ ଡକୁମେଣ୍ଟ ଆଟାଚ୍ କରିବେ 2ଟା ରିସେଣ୍ଟ ଫାଇଲ୍ ଫଟୋଗ୍ରାଫ, 10th ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, +3 ସାର୍ଟିଫିକେଟ୍, ଇ ରିସିପ୍ଟ 750 ଟଙ୍କା ଯେଉଁ କାଟିଥିବେ। ଆଉ ଯଦି ଆପଣ କିଛି ସ୍ପେଶିଆଲ୍ କାଟାଗୋରି ଅଛନ୍ତି SC ST PW ତାହେଲେ ଆପଣ ତା'ର ପ୍ରୁଫ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଇନକମ୍ପ୍ଲିଟ୍ ସାର୍ଟିଫିକେଟ୍ ସେମାନେ ରିଜେକ୍ଟେଡ଼୍ କରିବେ ବୋଲି କହିଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା ଆପଣଙ୍କର, ଏଇଟା ମନେ ରଖନ୍ତୁ, ଆପଣଙ୍କର ଅନଲାଇନ୍ ଫିଲିଂ 27 ତାରିଖରୁ ଷ୍ଟାର୍ଟ ହୋଇଗଲାଣି, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ତାରିଖ। ହାର୍ଡ଼ କପି ସବମିସନ୍ କରିବା ଲାଷ୍ଟ ଡେଟ୍ ହେଉଛି 23 ତାରିଖ। ଆଡ଼ମିଟ୍ କାର୍ଡ଼ ଏଣ୍ଟ୍ରାନ୍ସ ଟେଷ୍ଟ 25 ତାରିଖ ଆସିବ, ଏଣ୍ଟ୍ରାନ୍ସ ଟେଷ୍ଟ ହେବ 29 ଆଉ 30, ଏଣ୍ଟ୍ରାନ୍ସ ଟେଷ୍ଟ ରେଜଲ୍ଟ 3 ତାରିଖ ବାହାରିବ, 3/9। ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ହେଉଛି 9/9, ତା'ପରେ ସେକେଣ୍ଡ ହେଉଛି 14/9, ତା'ପରେ 21/9, ଏଇଭଳି ଭାବରେ ଆପଣଙ୍କର। ଏଥିରେ ଲାଟେଷ୍ଟ ଇନଫର୍ମେସନ୍, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଆମକୁ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। ଏତିକି କହି ରଖୁଛି, ଜୟ ଜଗନ୍ନାଥ, ଆପଣଙ୍କ ଦିନ ଶୁଭ ହେବ, ମଙ୍ଗଳମୟ ହେବ। ଏହାର ମଧ୍ୟ PDFଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠି ମଧ୍ୟ ଦେଖିପାରିବେ।